ଆପଣ ଜାଣିଥିବେ ହୃଦୟର ସ୍ପନ୍ଦନ ହେଉଛି ଜୀବନ ତାଳ। ଏ ହୃଦୟଟି ପ୍ରାୟ ଏକ ମିନିଟରେ 60ରୁ 100 ଥର ସ୍ପନ୍ଦନ କରିଥାଏ। 24 ଘଣ୍ଟାରେ ପ୍ରାୟ 1 ଲକ୍ଷ ଥର ସ୍ପନ୍ଦିତ ହୁଏ। 100ରୁ ଅଧିକ ହାର୍ଟ ରେଟ୍ ହେଲେ ଆମେ ତାକୁ ଟାକେଡ଼ା କହିଥାଉଁ। ଏ ଟାକେଡ଼ା ବହୁତ ଗୋଟେ କାରଣ ଅଛି। ଟାକେଡ଼ା ହେଲେ ପ୍ରଥମେ ଛାତି ଧକ୍ ଧକ୍ ହେବ, ଦେହରୁ ଝାଳ ବାହାରିବ, ଶ୍ୱାସ ନେବାରେ କଷ୍ଟ ହେବ, ଏହାର ବହୁତ ଗୋଟେ କାରଣ ଥାଏ। ଧରନ୍ତୁ ଜଣେ କାମଦାମ କଲା, ଟାକେଡ଼ା ହେଲା, ହାର୍ଟଟା ବଢ଼ିଗଲା, କିନ୍ତୁ ବହୁତ ସମୟରେ ଏଇଟା କମିଯାଏ। କାମ କଲେ ରେଷ୍ଟ ପାଇଲେ କମିଯିବ। ଯଦି ନ କମିଲା ତାହେଲେ ଆପଣ ଭାବିବେ ନିଶ୍ଚୟ କେତେ ଅନ୍ତର୍ନିହିତ ରୋଗ ଅଛି, ତାକୁ ଚିକିତ୍ସା କରିବାକୁ ଡାକ୍ତରଙ୍କୁ ପରାମର୍ଶ ନେବେ। ରୋଗମାନେ କହିଲେ ଧରନ୍ତୁ ସ୍ମୋକିଂ, ସ୍ମୋକର୍ମାନଙ୍କର ହାର୍ଟ ରେଟ୍ ବଢ଼ିବା ଚାନ୍ସ ବେଶୀ। ଦୂରେ କିଛି ବ୍ଲଡ଼ ପ୍ରେସର ରୋଗୀ, ତାଙ୍କର ହାର୍ଟ ରେଟ୍ ବଢ଼ିଥାଏ। ଇସ୍କିମ ହାର୍ଟ ଆଞ୍ଜାନା ଜନିତ, ସେଥିରେ ବ୍ଲଡ଼ ପ୍ରେସର ବଢ଼େ। କାର୍ଡ଼ିଓମାୟୋପାଥି, ହାର୍ଟର ମସୁଲ ଜନିତ ରୋଗ, ଏଥିରେ ବି ଟାକେଡ଼ିଆ ହୋଇପାରିଥାଏ। ତେଣୁ ଏସବୁ ଥରେ ଦେଖାଦେଲେ ଅବହେଳା ନକରି ସାଙ୍ଗେ ସାଙ୍ଗେ ଡାକ୍ତର ପାଖକୁ ଯିବେ। ଏ ଫ୍ୟୁଚର୍ରେ ଏହାକୁ ବି ବେଶୀ କ୍ଷତି କରିଥାଇପାରେ। ଏହା ହେଲେ ଆଞ୍ଜାନା ବଢ଼ିବ, ହାର୍ଟ ଫେଲ୍ ବଢ଼ିବ, ବିଭିନ୍ନ ରୋଗ ଦେଖାଦେବ। ତେଣୁ ଡାକ୍ତର ପାଖକୁ ଯାଇ ତା ପରାମର୍ଶ କରିବେ। କିନ୍ତୁ ସାଧାରଣ ଭାବରେ ଯେ ଘରୋଇ ଲୋକ ହିସାବରେ ଆପଣ ନିଶ୍ଚୟ ପ୍ରତିକାର ବି କରିପାରିବେ। ଯଥା ଆପଣ ବ୍ଲଡ଼ ପ୍ରେସର ଥିଲେ ନିୟମିତ ବଟିଆ ଖାଇବା କମ୍ କରିବେ। ସୁଗାର ବା ଡାଇବେଟିସ୍ ମଧୁମେହ ବେମାରୀ ଥିଲେ ତାକୁ ଆପଣ ସ୍ତରରେ ରଖିବେ। ସ୍ମୋକିଂ ଯଦି ଥାଏ ତାକୁ ଟିକିଏ ଆପଣ ସନ୍ତୁଳିତ କରିବେ। ମଦ ଯଦି ପାନ କରିଥାନ୍ତି ଅଧିକ ତାକୁ ଟିକିଏ କମ୍ କରିବେ, ପ୍ଲସ୍ ନିୟମିତ ବ୍ୟାୟାମ କରିବେ। ତା ଛଡ଼ା ମାନସିକ ସନ୍ତୁଳନ ପାଇଁ ଟିକିଏ ଧ୍ୟାନ ଯୋଗକୁ ଆଶ୍ରୟ ନେବେ, ପ୍ଲସ୍ ମନଟା ସବୁବେଳେ ସୁଖ ଶାନ୍ତି ରଖିବେ। ମାନସିକ ଷ୍ଟ୍ରେନ୍ ମାନେ ଷ୍ଟ୍ରେସ୍ ହେଲେ ଏ ରୋଗଟା ବେଶୀ ବଢ଼ିଥାଏ, ଟାକେଟ ବେଶୀ ହୁଏ। ତେଣୁ ମନଟା ସବୁବେଳେ ସନ୍ତୁଳିତ ଆଉ ମାନସିକ ସ୍ୱାସ୍ଥ୍ୟଟାକୁ ବଜାୟ ରଖିବେ। ଏହା କଲେ ଆପଣ ନିଶ୍ଚିତରୁ ଉପକାର ପାଇପାରିବେ।